সেটা দিলে ভাই, সেটা দিলে ভাই, সেটা দিলে ভাই, সেটা দিলে। আরে ভাই ଟୋଟାଲ ଦୋକାନଟାକୁ ଥୋଇ ସାଇଲେଣି, କୋଉଟା ନବ କହୁନ ତମେ? ଭାଇଟା କେତେ? 50,000। ନା ଏଉଟା ନେବି, ଏଉଟା ଏଇଥିରେ ବାଡି ମୁଣ୍ଡଟା ଫଟା ଦେଉଛି। ଭାଇ କଣ ଇଟା ଗୋଡି ଭାବିଲ ନା କଣ ଭାଙ୍ଗି ଦବାକୁ? ହଁ ନା, ମୁଁ କିଛି ଜାଣିନି, ଯଦି ନେବି ଏଉଟା ହିଁ ନେବି। ଆରେ ଭାଇ ତମର ଅସୁବିଧା ଟା କଣ? ଆରେ ଭାଇ ମୁହଁଟାକୁ ଦେଖ, ଦେଖ କଣ ହେଇଛି? ନିଶ ଅଛି, ଦାଢି ଅଛି, ଖାଲି ଟିକେ ନିଶ ଗୁଡା ପାଚିକି ଦାଢି ଟିକେ ପାଚିକି କଳା ଯାଇ ଅଛି। ମୁଁ ତମକୁ ଆଳୁ କହୁଛି, ତମେ ମତେ ଖମ୍ବାଳ ବୁଝଉଛ। ଆରେ ଭାଇ ୟା ମୁହଁଟାକୁ ଦେଖିଲେ ତମେ 500 ଟଙ୍କା ଦବ? 5 ଟଙ୍କା ଦେବିନି ତାଙ୍କ ମୁହଁ ଦେଖିଲେ 500? ଆଚ୍ଛା ଇଏ ଯଦି ସନି ଲିଓନି ହେଇଥାନ୍ତା? ଟୋଟାଲ ଦୋକାନ ଟା ଦେଇଦେବି। ତମର ଟିକେ ଭେଣ୍ଡି ଦୋଷ ରହୁଛି। ଆରେ ଭାଇ ତମେ ଯଦି ଆକୁ ଟଙ୍କାଟା ଦବନି, ଇଏ ଶଳାର ମୁହଁଟା ଦେଖି କୋଉ ହିସାବରେ ମୁଁ 40,000 ଟଙ୍କା 50,000 ଟଙ୍କା ମୋବାଇଲ ଗୋଟେ ଦେବି? ସେଇଟା ବି ଠିକ କଥା ଭାଇ, ସେଇଟା ବି ଠିକ କଥା। ହଁ ଅବଶ୍ୟ ଯଦି ୟା ମାଇକିନା ମାଗିଥାନ୍ତା ଗୋଟେ କ 3-3ଟା ମୋବାଇଲ ଦେଇଦେଇଥାନ୍ତା। ନା ସବୁ କରି ମୁଁ ମାଇକିନା ଟିକେ ବୁଝିପାରିଲି କହିଲି। ଭାଇ ସେଇଟା ବି ଠିକ କଥା, କର ମାଇକ। ଆଉ ତୋ ସ୍ତ୍ରୀ ମୋ ଶଳା ବାଜ ବୋଲି ମୁଁ ଥଟାରେ କହିଦେଲା, ତୁ କାହିଁ ଏତେ ଭିତରୁ ନେଇଯାଉଛୁ କଥାଟା? ନାଇଁ ନା, ମତେ ଏଇଟା ଦିଅ। କିଛି ନା ଏତେ ଟଙ୍କା ଦେଇ ତତେ ମୋବାଇଲ ଦେଇପାରିବି। ଆରେ ଭାଇ କାହିଁ ପଇସା ହଉଛ? ସବୁ ମାଗଣା। ଏ ଗାଡିରୁ 3ଟା ଖଣ୍ଡେ ବସ୍ତା ନେଇଆ, ସବୁ ପୁରେଇକି ନେଇଯିବା। ଆରେ ଭାଇ ମାଗଣା ମାନେ ଅଫର। ଓହୋ ଅଫର? 4ଟା ଅଫର ଚାଲିଛି ଏଠି। କଣ ସବୁ ଅଫର ଅଛି କହିଲ? ତମେ ଯଦି 11,000 ଟଙ୍କା ଫୋନ ନଉଛ, 10,000 ଟଙ୍କା ସାଇକେଲ ଫ୍ରି। ଭାଇ ଖାଲି ସାଇକେଲ, ଆଉ କିଛି ନାହିଁ? ଯଦି ଆପଣ 20,000 ଏବ ଫୋନ ନଉଛନ୍ତି, ଟ୍ରଲି ବ୍ୟାଗ ୱିଥ 9ଟା ଗିଫ୍ଟ ଫ୍ରି। ତା ସହିତ ଗୋଟେ ସ୍ପେଶାଲ ଗିଫ୍ଟ ବି ଫ୍ରି। ଆଉ ଯେତିକି ଟଙ୍କାର ତମେ ଫୋନ ନବ, ସେତିକି ଟଙ୍କାର ଆସୋସିଏସନ ପୁରା ଫ୍ରି। ନାଇଁ ଯଦି ଆମେ ଏସବୁ କିଛି ନବୁନି, ତାହେଲେ ତମେ ଆଉ କଣ ଦବ? ଆପଣ ଘରେ ଯଦି ପୁରୁଣା ଭଙ୍ଗା ଦରକାର ଫୋନ ଅଛି, ତାକୁ ନେଇ ଆସ, ଏକ୍ସଚେଞ୍ଜ କରି ନୂଆ ଦେଇଦେବି। ସିଏ ପୁଣି ଅନଲାଇନ ଠାରୁ ବି କମ ପ୍ରାଇସ ରେ। ଯଦି ଆପଣ ମୋବାଇଲ ମାନିଆକୁ ଫଲୋ କରିକି ଆସିଥିବେ, ତ ଆପଣ ଗୋଟେ ବ୍ଲୁଟୁଥ ନେକ୍ ବ୍ୟାଣ୍ଡ ପୁରା ଫ୍ରି ଦିଆହବ। ମୋବାଇଲ ମାନେ ଆସି ଆମେ କେତେ ସାରା ଅଫର ପାଇଗଲୁ। ଯଦି ଆପଣ ମାନେ ଏସବୁ ଅଫରର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲ ମାନେ ଯେକୌଣସି ଷ୍ଟୋରକୁ ଭିଜିଟ୍ କରନ୍ତୁ, ଏସବୁ ଅଫର ଆପଣ ପାଇଯିବେ। ମୋବାଇଲ ମାନେ 17ଟା ଷ୍ଟୋର ଅଛି, ଆପଣ ଯେକୌଣସି ଷ୍ଟୋରକୁ ଯାଇକି ଏ ଅଫର ପାଇପାରିବେ। ହଁ, ଷ୍ଟୋରକୁ ଯିବା ପୂର୍ବରୁ ମୋବାଇଲ ମାନିଆକୁ ଟିକେ ଫଲୋ ନିହାତି କରନ୍ତୁ।